ପ୍ରତାରଣା ବା ଧୋକା ମଣିଷକୁ ଭିତରୁ ଭାଙ୍ଗିଦିଏ ସତ, କିନ୍ତୁ ଏହା ଜୀବନର ସବୁଠୁ ବଡ଼ ଶିକ୍ଷା ଦେଇଥାଏ। ଯିଏ ଆପଣଙ୍କର ମୂଲ୍ୟ ବୁଝିଲାନି ତାଙ୍କ ପାଇଁ ଅପେକ୍ଷା କରିବା ବା କାନ୍ଦିବା ସମୟର ଅପଚୟ। ପ୍ରତାରଣା କରିଥିବା ବ୍ୟକ୍ତି ସହ ଯୁକ୍ତିତର୍କ ନ କରି ନିଜକୁ ସମ୍ପୂର୍ଣ୍ଣ ଅଲଗା କରିଦିଅନ୍ତୁ। ସେହି ବ୍ୟକ୍ତି ବିନା ଆପଣ କେତେ ଖୁସିରେ ରହିପାରୁଛନ୍ତି ଏବଂ ସଫଳତାର ସହ ବଞ୍ଚି ପାରୁଛନ୍ତି, ତାହା ଦେଖେଇବା ହିଁ ସବୁଠୁ ବଡ଼ ଜବାବ। କାଚ ଭାଙ୍ଗିଲେ ଶବ୍ଦ ହୁଏ, କିନ୍ତୁ ବିଶ୍ୱାସ ଭାଙ୍ଗିଲେ ଶବ୍ଦ ହୁଏନି, କେବଳ ଯନ୍ତ୍ରଣା ହୁଏ। ସେହି ଯନ୍ତ୍ରଣାକୁ ନିଜର ଅସ୍ତ୍ର କରନ୍ତୁ, ଦୁର୍ବଳତା ନୁହେଁ। କଥାଟି ଭଲ ଲାଗିଥିଲେ ସେୟାର କରିବେ, ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।